ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହ ପୂର୍ବରୁ କନ୍ୟାର ମାସ ଫେରାର ହୋଇଗଲେ ବରର ପିତା। କୁହାଯାଏ ପ୍ରେମ ଅନ୍ଧ, କିନ୍ତୁ ଏତେ ଅନ୍ଧ ତାହା କହିବା କଷ୍ଟ। କାରଣ ପ୍ରେମ କେବଳ ଯେ ଯୌବନରେ ମିଳିବ ତାହା ଜରୁରୀ ନୁହେଁ, ତାହା ଆପଣଙ୍କୁ ବାର୍ଦ୍ଧକ୍ୟରେ ମଧ୍ୟ ହୋଇପାରେ। ଏପରି ଏକ ଘଟଣା ଘଟିଛି ଗୁଜୁରାଟର ସୁରତ ଜିଲ୍ଲାରେ ଘଟିଛି, ଯେଉଁଠି ପୁଅ ଝିଅଙ୍କ ବିବାହ ପୂର୍ବରୁ ସମୁଦି ଓ ସମୁଦୁଣୀ ଘରୁ ଫେରାର ହୋଇଯାଇଛନ୍ତି। ଖବର ମୁତାବକ ଅଗଷ୍ଟରେ ଜଣେ ଯୁବକ ଓ ଯୁବତୀଙ୍କର ବିବାହ ହେବ ବୋଲି ସ୍ଥିର ହୋଇଥିଲା, କିନ୍ତୁ ବିବାହ ପୂର୍ବରୁ କନ୍ୟାର ମା ସହ ପୁଅର ପିତା ଫେରାର ହୋଇଯାଇଛନ୍ତି। ଏହି କାରଣରୁ ଦୁହିଁଙ୍କ ପରିବାରର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବର କନ୍ୟାଙ୍କ ବିବାହ ମଧ୍ୟ ଭାଙ୍ଗି ଯାଇଛି, କିନ୍ତୁ ବିବାହ ପୂର୍ବରୁ ସମୁଦି ଓ ସମୁଦୁଣୀଙ୍କର ପତ୍ତା ମିଳୁନାହିଁ। ଦୁହିଁ ପରିବାରଙ୍କର କହିବା ମୁତାବକ କନ୍ୟାର ମା ଓ ବରର ପିତା ଦୁହେଁ ଦୁହିଁଙ୍କୁ ବହୁ ପୂର୍ବରୁ ଜାଣିଥିଲେ। ସମୁଦି ସମୁଦୁଣୀ ଘରୁ ପଳାଇ ଯାଇ ବିବାହ କରିଥାଇପାରନ୍ତି ବୋଲି ଦୁହିଁଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏପର୍ଯ୍ୟନ୍ତ ସନ୍ଦେହ କରାଯାଇଛି, କିନ୍ତୁ କୌଣସି କାହିଁକି ପଳାଇ ଯାଇଛନ୍ତି ଜଣାପଡ଼ିନାହିଁ। କାରଣ ନିହାତି ତ ଡାଉଟ୍ କରାଯାଉଛି, କାରଣ ଯେହେତୁ ତାଙ୍କର ପୁଅ ତାଙ୍କର ଝିଅ ଯେହେତୁ ବାହାଘର ହେବାର ଅଛି, ଯେହେତୁ ସେମାନଙ୍କ ଆଗକୁ ସମୁଦି ସମୁଦୁଣୀ ହେବାର ଥିଲା, ତ ତା ପୂର୍ବରୁ ସେମାନେ ପଳାଇ ଯାଇଛନ୍ତି। ଆଗରୁ ସେମାନଙ୍କର ଲଭ୍ ଏଫେୟାର ଥିଲା କି କ'ଣ ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ଦୁଇ ଜଣ ଫେରାର ହୋଇଯାଇଛନ୍ତି ଆଉ ବିବାହ କରିଛନ୍ତି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ଏଇ ଯେଉଁ କାଣ୍ଡ ଘଟାଇଛନ୍ତି ସମୁଦି ସମୁଦୁଣୀ, ନିଶ୍ଚିତ ଭାବରେ କେତେ ଦୂର ସମାଜ ଉପରେ ଏହାର ଇଫେକ୍ଟ ପକାଇବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।